ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ରାଧାଗୋବିନ୍ଦଙ୍କ ପାଇଁ କେମିତି ଫ୍ରାଇଡ୍ ରାଇସ୍ ବନେଇଥିଲି, ଆପଣମାନେ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ଚାଉଳ ନେଇଛି 4 କପ୍। ଏଇ ଚାଉଳକୁ ନା ମୁଁ ଭଲ ଭାବରେ ପୁରା ଆଗ ଧୋଇ ଦେଇକି ତାକୁ ମୁଁ ଅଧା ଘଣ୍ଟା ପାଣିରେ ପୁରା ବତୁରେଇକିନା ରଖିଛି। ଏ ପାଣିରେ ବତୁରିଲା ବେଳକୁ ଆମେ କ'ଣ କରିବା ନା, ଆମେ ପାଣିଟା ବସେଇଦେବା। ଭାତ ପାଇଁ ପାଣି ଡେକ୍ଚିରେ ଆଗ ବସେଇଦେବେ। ତାପରେ ଆମେ ଏଇ ସବୁ ପରିବା ତକ କଟାକଟି କରିବା। ପରିବାରେ ମୁଁ ନେଇଛି ବନ୍ଧାକୋବି, ଫୁଲକୋବି, କ୍ୟାପ୍ସିକମ୍ ଆଉ ଗାଜର। ଦେଖନ୍ତୁ, ବନ୍ଧାକୋବିକୁ ନା ମୁଁ ଏଠି ପୁରା ପତଳା ପତଳା କରିକି ପୁରା କାଟୁଛି। ଏଇପରିକା ଆପଣମାନେ ଯେତେ ପାରିବେ ପୁରା ପତଳା ପତଳା କରିକି କାଟିବେ ବନ୍ଧାକୋବିକୁ। ଏଇ ଫ୍ରାଇଡ୍ ରାଇସ୍ଟା ବନେଇବା ବହୁତ ସହଜ, ଆଉ ଘରେ ଥିବା ଅଳ୍ପ କିଛି ସାମଗ୍ରୀରେ ଆପଣମାନେ ୟାକୁ ବନେଇ ପାରିବେ। ବନ୍ଧାକୋବି ଖାଇବା ତ ବହୁତ ହି ଭଲ। ବନ୍ଧାକୋବିରେ ଆମର ଆଣ୍ଟିଅକ୍ସିଡେଣ୍ଟ ଗୁଣ ସବୁ ଅଛି, ଯେଉଁଟାକି ଆମର ସ୍କିନ୍ ପାଇଁ ବହୁତ ଭଲ। ଆଉ ଡେଲି ଆପଣମାନେ ବନ୍ଧାକୋବି ଖାଇବେ ନା, ଆପଣ ସ୍କିନ୍ ବି ପୁରା ଗ୍ଲୋ କରିବ। ଆଉ ଯଦି ପିମ୍ପଲ୍ସ ବି ବାହାରିଥିବ ସେଟା ବି ଆଉ ସେଗୁଡ଼ା ବି ସବୁ ଭଲ ହେଇଯିବ। ଏବେ ଦେଖନ୍ତୁ, ମୁଁ ନେଲି ଫୁଲକୋବି। ଫୁଲକୋବିକୁ ବିନା ଆପଣମାନେ ଏମିତି ଆଗ ତାର ସବୁ ଖଣ୍ଡ ଖଣ୍ଡ କରିଦେବେ। ତାପରେ ଦେଖନ୍ତୁ, ଏଇ ସାଇଜ୍ର ମୁଁ ଯେମିତି କାଟୁଛି ସେଇପରିକା ଆପଣମାନେ ସବୁ କୋବି ତକ କାଟିବେ। ଦେଖନ୍ତୁ, ଏଇ ସାଇଜ୍ ହିଁ ରଖିବେ କୋବିର। ଫୁଲକୋବି ବି ଦେଖନ୍ତୁ ମୁଁ କଟାକଟି କରିଦେଲି। ଏବେ ୟାକୁ ନା ଆମେ ଭଲ ଭାବରେ ଟିକେ ହଳଦୀ ପାଣିରେ ଟିକେ ଧୋଇଦେବା ଫୁଲକୋବିକୁ। ତାପରେ ଆମେ କ'ଣ କରିବା, କ୍ୟାପ୍ସିକମ୍କୁ କାଟିବା। କ୍ୟାପ୍ସିକମ୍ର ଦେଖନ୍ତୁ ମଞ୍ଜି ଗୁଡ଼ା ଆଗ ଆପଣମାନେ ବାହାର କରିଦେବେ। ମଞ୍ଜି ବାହାର କରିସାରିଲା ପରେ ତାକୁ ପୁରା ଛୋଟ ଛୋଟ ପୁରା ଚୁନ ଚୁନ କରିକି ଆପଣମାନେ କାଟିଦେବେ। ଯେମିତି ଫ୍ରାଇଡ୍ ରାଇସ୍ରେ ପଡ଼େ ନା, ପୁରା ଛୋଟ ଛୋଟ ସେଇପରିକା ଆପଣମାନେ ବି କାଟିବେ। ଏଇ ଫ୍ରାଇଡ୍ ରାଇସ୍ଟା ବନେଇବା ନା ବହୁତ ସହଜ। ଆଉ ମୁଁ କେତେବେଳେ କେମିତି ଏଇ ଫ୍ରାଇଡ୍ ରାଇସ୍ଟା ଘରେ ବନେଇ ଦିଏ। ଛୁଆମାନଙ୍କୁ ବି ବହୁତ ଭଲ ଲାଗେ। ସବୁ ପନିପରିବା ପଡ଼ିକି ହୁଏ, ପନିପରିବା ବି ଦେହକୁ ଯିବ, ଆଉ ଟେଷ୍ଟ ବି ଭଲ। ଆଉ ଏଟା ତ ବିନା ପିଆଜ ରସୁଣରେ ହେଉଛି। ଆପଣମାନେ କେବେ ବି ଏଇଟା ବନେଇକି କୌଣସି ଉପାସ ବାରରେ ବି ଏମିତି ବନେଇଦେବେ, ମାନେ ପୁରା ଝଟପଟ ବନିଯାଇଥାଏ ଏଇ ଫ୍ରାଇଡ୍ ରାଇସ୍ଟା। କିଛି ନାହିଁ, ଏଟା ବନେଇଦେବେ, ରାଇତା ଟିକେ ବନେଇଦେବେ ଆଉ ଖାଇବେ, ବହୁତ ଭଲ ଲାଗେ। ଦେଖନ୍ତୁ, ଏଇପରିକା ଆପଣମାନେ କାଟିବେ, ପୁରା ଛୋଟ ଛୋଟ କରିକି କାଟିଦେବେ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି 2ଟା ଗାଜର। ଗାଜରରୁ ଆଗ ଆମେ ତାର ଚୋପା ତକ ସବୁ ଛଡ଼େଇଦେବା। ତାର 2ଟା ଯାକ ଗାଜରରୁ ଆମେ ଚୋପା ଛଡ଼େଇଦେବା। ଗାଜରର ଚୋପା ଛଡ଼େଇ ସାରିଲା ପରେ ଆମେ ତାକୁ ଏମିତି ପୁରା ଛୋଟ ଛୋଟ କରିକିନା କାଟିବା। ଗାଜର ତ ଆମେମାନେ ଡେଲି ଗୋଟେ ଖାଇବା କଥା। ଗାଜରରେ ବହୁତ ସାରା ଫାଇବର ଥାଏ, ଆଉ ଆଖି ପାଇଁ ବି ବହୁତ ଭଲ ଗାଜର। ଆଉ କ୍ୟାପ୍ସିକମ୍ରେ ବି ଭିଟାମିନ୍ ଏ, ଭିଟାମିନ୍ ଇ, ଭିଟାମିନ୍ ସି ସବୁ ଥାଏ, ଯେଉଁଟାକି ଖାଇବା ଦ୍ୱାରା ଆମର ସ୍କିନ୍, ଆଖି, ଦାନ୍ତ ପାଇଁ ବହୁତ ହି ମାନେ ଭଲ। ବହୁତ ମାନେ ଆମର ଆଖି, ଦାନ୍ତ, ସ୍କିନ୍ ସବୁ ହେଲ୍ଦି ରହିଥାଏ। ଆଉ ଦେଖନ୍ତୁ, ଏଠି ମୁଁ ଗାଜର କାଟି ସାରିଲିଣି। ଆଉ ଇଆଡ଼େ ଦେଖନ୍ତୁ, ଆମର ପାଣି ବି ଫୁଟିଗଲାଣି। ପାଣି ଆମର ଫୁଟି ଯାଉଛି, ସେତେବେଳେ ଆମେ କ'ଣ କରିବା, ପୁରା ଧୀରେ ଧୀରେ କରିକି ଆପଣମାନେ ଚାଉଳଟା ପକାଇବେ। ଜମା ବି ହଡ଼ବଡ଼େଇବେନି, ପୁରା ଧୀର ସ୍ଥିରରେ କରିବେ। କ'ଣ ପାଇଁକି, ପାଣିଟା ପୁରା ଫୁଟିକି ଅଛି, ଆଉ ଛିଟା ବି ପଡ଼ିବ। ଦେଖନ୍ତୁ, ମୁଁ ଟିକେ ପାଣି ଆମର ଅଧିକା ହେଇଯାଇଥିଲା, ସେଥିଲାଗି ପାଣି ଟିକେ ବାହାର କରିଦେଲି। ତାପରେ ସେ ଆର ଚାଉଳ ତକ ସବୁ ମୁଁ ପକେଇଲି, ଧୋଇକି ପକେଇଦେଲି। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା, ଆମେ ଗୋଟେ କଡ଼େଇଟେ ବସେଇବା। କଡ଼େଇଟା ଆମର ଯେତେବେଳେ ନା ଟିକେ ତେଲ ଅଧିକା ଦେଇଥିବେ, ତେଲ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଇ ଯେଉଁ କୋବିକୁ କାଟିକି ରଖିଥିଲେ ନା ପୁରା ପତଳା ପତଳା କରିକି, ତାକୁ ଆମେ ପୁରା ଭଲ ଭାବରେ ଭାଜିବା। ଯେମିତି ପୁରା ମାନେ ପୁରା ଲାଲ ଲାଲ କରିକି ଆମକୁ ଭାଜିବାକୁ ହେବ। ଏଇପରିକା ଚଲାଉଥିବେ ଆପଣମାନେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ନା ଏଇ ଟାଇମ୍ରେ ଆପଣମାନେ ହାଇରେ ହିଁ ରଖିଥିବେ, ହାଇ କରିକି ହିଁ ଭାଜିବେ। ଦେଖନ୍ତୁ, କୋବିଟା ପୁରା ନରମ ହେଇଗଲାଣି, ପୁରା ସଫ୍ଟ ହେଇଯାଇଛି। ଆଉ ଦେଖିବେ ଧୀରେ ଧୀରେ ତାର କଲର୍ କେତେ ସୁନ୍ଦର ଆସିଯିବ। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଆସିଗଲାଣି ପୁରା କୋବିର କଲର୍ଟା। ଯେମିତି ମାନେ ଯେମିତି ବିରିୟାନୀ କରିଲେ ଯେମିତି ପିଆଜଟା ଯେମିତି ଆଗ ଭଜାଯାଏ ନା, ପୁରା ସେଇପରିକା ଆମକୁ ଏଇଟାକୁ ଭାଜିବାକୁ ହେବ, ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିଦେବା।
तापर आमे कौन करवा ना आमे आमर जो गाजर काटिकी रखिथिले से गाजर को पकेइबा। गाजर पकई सारा पर कोबी तक भी जो काटी फुलकोबी तक ताकू भी आमे एठी पकईकी भल भाव पुणी भाजिबा। हाई फ्लेम रे भाजी देबे। आग हाई फ्लेम रे ही भाजिबे। तार जो पानी अंश गुड़ा थिबो सबू बाहरी जीवो। तार पानी अंश गुड़ा सबू मरीजिवो। एमती हाई फ्लेम रे ही भाजिबे। आ कैप्सिकम को ना एबे आपण माने जमा भी पकेइबेनी। याकू एमती भाजिबे। आ एई टाइम रे आमे कोन करबा तो भजा होची आमे हमरो भातटा को टिके चेक कर दबा। देखंतु हमरो भात भी पूरा भलो भाब रे ही गलाणी। आपण माने ध्यान रखिथिबे आपण माने जो भात बनेइबे से भात को ना जमा नरम करिवेनी टिके टाण टाण रखिथिबे। ताहले जाई कि हमरो ई फ्राइड राइस टा बढ़िया लागिबो। पूरा टिके टाण टाण थिला बेले भात को गाली देबे। देखंतु हमरो भजाटा पूरा ही गलाणी। एबे आमे कोन करिबा हमर जो तेल अछि ना से तेल रे आमे कोन करिबा हमरो जो जीरा गोटे चामच पकेबा। आ अलैच आउ डालचीनी को पकेबा। अलैच तीन चारटा नहीं जिबे आउ डालचीनी गोटे खंड नहीं जिबे। तापरे ना ताकू आपण माने टिके भाजी देबे। देखंतु भाजी गलाणी। ए समय रे आमे अल्प टिके टिके भात पकेइबा। ये जो भात हमर अछि ना ताकू आमे पकेइकी टिके भाजी देबा। अल्प अल्प टिके करिकी आगो भाजी देबा। देखंतु मु तापरे चलेई देली। এই ସମୟରେ ଆମେ ତାପରେ ଯେଉଁ ଆମର ଆର ସବୁ ଭାତ ସବୁ ଅଛି ତାକୁ ଆମେ ପକେଇଦେବା। ଆଉ ହାଲକା ହାଲକା ସେ ଆପଣମାନେ ୟାକୁ ଗୋଳେଇବେ। ଜମା ବି ହଡ଼ବଡ଼େଇବେନି। ଧୀର ସ୍ଥିରରେ କରିବେ। ଆଉ ଧୀରେ ଧୀରେ କରିକି ୟାକୁ ଆପଣମାନେ ମିଶେଇବେ। ଏମିତି ମିଶେଇବାକୁ ହୁଏ ବୋଲିକି ଆମେ ଭାତକୁ ଟିକେ ଟାଣ ହିଁ ରଖିଥିବା। ସେ ବାମ୍ଫରେ ବି ଆମର ଅଧା ମାନେ ପଛେ ଆମର ଭାତ ସବୁ ସିଝିଯାଏ। ତାପରେ ଦେଖନ୍ତୁ ମୁଁ ଟିକେ ଲୁଣ ପକେଇଦେଲି। ଆଉ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଲି। ତାକୁ ଆମେ ଭଲ ଭାବରେ ପୁଣି ମିଶେଇ ଦେବା। ବହୁତ ସହଜରେ ଏଇ ଫ୍ରାଇଡ୍ ରାଇସ୍ଟା ବନିଯାଏ। ଆପଣମାନେ ଗୋଟେ ଥର ହେଲେ ୟାକୁ ବନେଇବେ। ଆଉ ବହୁତ ହି ଭଲ ଲାଗେ। ଦେଖନ୍ତୁ ତାପରେ ଆମେ କ'ଣ କରିବା ଆମର ଯେଉଁ ସବୁ କୋବି ଯେଉଁ ଭାଜିକି ରଖିଥିଲେ ଫୁଲକୋବି ଗାଜର ବି ଯେଉଁ ଭାଜିକି ରଖିଥିଲେ ତାକୁ ଆମେ ଏବେ ସେଇ ଭାତରେ ପକେଇକି ଭଲ ଭାବରେ ମିଶେଇ ଦେବା। ଭଲ ଭାବରେ ୟାକୁ ଆପଣମାନେ ମିଶେଇବେ। ଧୀର ସ୍ଥିର କରିକି ଧୀରେ ଧୀରେ କରିକି ମିଶେଇବେ। ଯେମିତି ଆମର ଭାତ ସବୁ ଗୋଟା ଗୋଟା ହିଁ ଥିବ। ଯେମିତି ଭାଙ୍ଗିବନି ସେ ଭାତ। ଗୋଟା ଗୋଟା ରହିଲେ ହିଁ ଭାତ ଗୁଡ଼ା ଭଲ ଲାଗିବ। ଲାଷ୍ଟରେ ଆମେ କ'ଣ ପକେଇବା ନା ଆମର ଯେଉଁ କ୍ୟାପ୍ସିକମ୍ ରଖିଥିଲେ ନା ସେ କ୍ୟାପ୍ସିକମ୍କୁ ଏବେ ପକେଇବା। କ୍ୟାପ୍ସିକମ୍କୁ ଆପଣମାନେ ଜମା ବି ଭାଜିବେନି। ଏମିତି କଞ୍ଚା ହିଁ ପକେଇବେ। ତାହେଲେ ଆମର କଲର୍ଟା ପୁରା ସେଇ ପରିକା ହିଁ ରହିଥିବ କ୍ୟାପ୍ସିକମ୍ର। ଆଉ ଯଦି ଆପଣମାନେ ଭାଜିଦେବେ କ୍ୟାପ୍ସିକମ୍ର କଲର୍ଟା ପୁରା ଚେଞ୍ଜ ହେଇଯିବ। ତ ଦେଖିବାକୁ ବି ଭଲ ଲାଗିବନି। ଆଉ କ୍ୟାପ୍ସିକମ୍ ତ ଏମିତି ହିଁ ମାନେ ଜଲ୍ଦି ଗରମରେ ହିଁ ପୁରା ସିଝିଯାଏ। ଭାଜିବା କିଛି ଦରକାର ବି ନାହିଁ। ତାପରେ ଦେଖନ୍ତୁ ଏଠି ଆମେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକେଇବା। ଆଉ ଅଧା ଚାମଚ କେତେ ଆପଣମାନେ ଦେଖିକି ଗୋଲମରିଚ ଗୁଣ୍ଡ ପକେଇଦେବେ। ଗରମ ମସଲାରେ ଆଉ ଗୋଲମରିଚ ଗୁଣ୍ଡରେ ଏ ଫ୍ରାଇଡ୍ ରାଇସ୍ର ବାସ୍ନାଟା ବହୁତ ବଢ଼ିଆ ଆସେ। ବହୁତ ଟେଷ୍ଟି ଲାଗେ। ଏହି ସବୁକୁ ଆମେ ଭଲ ଭାବରେ ମିଶେଇବା। ଆଉ ଦେଖିକି ଧୀରେ ଧୀରେ ମିଶେଇବେ। ଆଉ ବହୁତ ଭଲ ହେଇଥିଲା ଏଇ ଫ୍ରାଇଡ୍ ରାଇସ୍ଟା। ଆପଣମାନେ ଗୋଟେ ଥର ହେଲେ ଘରେ ଟ୍ରାଏ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ ନା ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଲା ଲାଇକ୍ ସେୟାର କରିବାକୁ ବି ଭୁଲିବେନି। ଯେତେ ପାରିବେ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସାଙ୍ଗରେ ସେୟାର କରିବେ। ଦେଖନ୍ତୁ ଆମର ଫ୍ରାଇଡ୍ ରାଇସ୍ ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ। କେତେ ବଢ଼ିଆ ଦେଖାହେଉଛି। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ ୟାର। ଆପଣମାନେ ଗୋଟେ ଥର ହେଲେ ବନେଇବେ। ଏବେ ଆମେ ଆମ ରାଧା ଗୋବିନ୍ଦଙ୍କ ପାଖରେ ଅର୍ପଣ କରିବା। ତାଙ୍କୁ ଆମେ ଭୋଗ ଲଗେଇବା। ଆପଣମାନେ ବି ଗୋପାଳଜୀ ରାଧା ଗୋବିନ୍ଦଙ୍କ ପାଖରେ ଆଗ ଅର୍ପଣ କରିବେ। ଯାହା ବି ବନେଇବେ ଆଗ ଭଗବାନଙ୍କୁ ଅର୍ପଣ କରିକି ପାଇବେ। ତୁଳସୀ ପକେଇକି ଭଗବାନଙ୍କୁ ଆମେ ଅର୍ପଣ କରିବା। ତୁଳସୀ ପକେଇଲେ ହିଁ ଭଗବାନ ସେଗୁଟା ଗ୍ରହଣ କରନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। କେତେ ବଢ଼ିଆ ଦେଖାହେଉଛି। ଏବେ ଆମେ ଆମର ରାଧା ଗୋବିନ୍ଦଙ୍କୁ ଭୋଗ ଲଗେଇବା। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।